ଜୟ ଜୟ ଜଗନ୍ନାଥ ଜୟ ମଧୁରୀପୁ ପୂର୍ବ ସମାରି ରଖିଲ ପାଣ୍ଡବଙ୍କୁ ଘର କରିଅଛ ପ୍ରଭୁ ପୁରୀ ପୁରସ୍ତମ ଘରଣୀ କି ତେଜା କଲେ ଭାଇ ବଳରାମ ନୀଳାଦ୍ରି କଟକେ ରତ୍ନ ସିଂହାସନେ ଥାଇ ସଂସାରର ଚେଷ୍ଟା ବୁଝନ୍ତି ଭାବଗ୍ରାହୀ ଗଳ ବିଭଳି ଯାର ନଦୀ ସହି ମୁଖ ଚୂଳମାଳ ମଣ୍ଡଳରେ କସ୍ତୁରୀ ତିଳକ ଚୂଳର ଉପରେ ଶୋଏ ସେବତୀର ଗଭା ଚୂଳମାଳ ଉପରକୁ କି ଉପମା ଦବା ଦାସମାନେ କୁଦା କୁଦା ବଷ୍ଟମ୍ବ ଖଟଣି ଧରି ଯେ ବୃଷାଳ କରେ ଉଭୟ ତ୍ରିବେଣୀ କାଞ୍ଚି ବୋଲି ଦେଶରେ ବିରଞ୍ଚି ବୋଲି ପୁର ବଣିଆର ନାମ ଯେ ହଟଇ ଗଙ୍ଗାଧର ତାହା ଘରେ ଥାଏ ଯେ ବଉଳା ବୋଲି ଗାଈ ସରି ବୁଲି ଜାତ ଜାତ ପେଟ ପାଳୁଥାଇ ଏହିପରି ତହୁଁ ଭିତି କେତେ ଦିନ ଗଲା ବଉଳା ଗାଈର ଗର୍ଭ ମାସ ଉପୁଜିଲା ଏକ ମାସ ବେନି ମାସ ତ୍ରୟ ମାସ ହେଲା ଅତି ଆନନ୍ଦରେ ଗାଈ ବଉଳା ରହିଲା ଚତୁର୍ଥ ପଞ୍ଚମ ଷୋଡ଼ ସପ୍ତ ମାସ ହେଲା ଅଷ୍ଟ ମାସ ଠାରେ ଗାଈ ଉଠି ନ ପାରିଲା ନବ ମାସ ହୋଇଲା ରେ ଦରଭରା ପେଟ ସରି ବୁଲି ନ ପାରଇ ପାଏ ବଡ଼ କଷ୍ଟ ଦଶ ମାସ 10 ଦିନ ହୋଇଲା ସମ୍ପୂର୍ଣ୍ଣ ବଉଳା ଯେ ଜାତ କଲା ସୁନ୍ଦର ନନ୍ଦନ ସୁନ୍ଦର ନନ୍ଦନ ଶୋଭା ବଉଳା ଦେଖିଲା ପୁତ୍ରର ନିମନ୍ତେ ଗାଈ ଚରିବାକୁ ଗଲା ଘାସ ଚରେ ଗାଈ ବନର ଭିତରେ ପୁତ୍ର ଠାରେ ଦୃଷ୍ଟି ଥାଏ ଗାଈ ବଉଳାରେ ଚରି ବୁଲି ସେହି ଗାଈ ବାହୁଡ଼ିଲା ବେଳେ ଲିକୁଆ ନାମେଣ ମେଘ ଭେଟିଲା ବନରେ ମେଘ ବୋଲେ ବବୁଲାଲ ଶୁଣ ମନ ଦେଇ 7 ଦିନ ଉପବାସ ମିଳିଅଛୁ ଗାଈ 7 ଦିନ ଉପବାସ ମିଳିଛୁ ଆମକୁ ଆଜ ଗ୍ରାସ କରିବି ମୁଁ ବଉଳା ତୁମକୁ ଆଜ ଗ୍ରାସ କରିବି ମୁଁ ଅତି ସୁସ୍ଥ ହୋଇ ଖୁସିବି ମୁଁ ନେଇ କରି ମୋର